जननी बात्सल्यमयी ममतामयी माँ आज उपस्थित मोर समस्त गुरुजन मानक के मोर दादा के मोर भाई के मोर वयोज्येष्ठ तो जाने ना कि समस्त मोर भक्तिपूत प्रणिपात जनाई मोर मार आज श्रद्धांजलि श्रद्धांजलिता सी आज स्वस्थता है सी आम समस्त भितर अच्छी सी आम मनरे आम प्राणरे आम हृदय से बसी तार बात्सल्यर पणस आम हाथ आम मत आम झाड़े सबुरे से द्रवीभूत हो रही आसी से आज स्वर्गवासिनी है सी आमर जननी सी आम हृदय प्राणरे कंदरे आमर अगणरे आमर छठीगढ़ आमर फूल बगीचारे आमर मंदिर घर पूजा गणिता रही आसी तार प्रणत प्राणी आम नुहे चारि भौणी आम चारि भाई 8 संतानता कौन आम ओढ़ीचु जशोदा से देवकी तारी कोଳରେ आमे पड़ीचु तारी हसरे आमे हसीचु तार हसर मधुबନରେ आमे गोटिए गोटिए कुसुमिता प्रस्फुटिता पुष्प होई ए अगणारू आउ गोटे अगणारे जाई विकासित करछु तारी संस्कार को तारी ସେଇଥିବା ଆମକୁ ସଂସ୍କାରରେ ଆମେ ଦୁଇ ଖୁଆକୁ ଆମେ ବାପାଙ୍କୁ ବହୁତ ଡରୁଥିଲୁ ବାପାଙ୍କ ପାଖକୁ ବି ଆମ ଯାଉନି ଏମିତି ବି ଆମେ ସ୍କୁଲର ଚାନ୍ଦାର ମଧ୍ୟ କରିଥାନ୍ତି ଆପଣ ତ ଧରି ଲୁଚିକିରି ଛିଡ଼ା ହେଇଥିବ ସେ ଯାଇ ବାପାଙ୍କୁ ସ୍କୁଲର ଫିସ୍ ଦେଲେ ସେଇଥିରେ ପୁଣି ସେ କହୁଥିବ ତାକୁ 10 ଟଙ୍କା ଦିଅ ତାକୁ 5 ଟଙ୍କା ଦିଅ ସେ କିଛି ଖାଇବ ଆଜି ସେ ନାହିଁ କିନ୍ତୁ ସମସ୍ତଙ୍କ ହୃଦୟରେ ସେ ବସିଛି ସେ ଆକାଶର ଦୀପଟିଏ ପ୍ରଜ୍ୱଳିତ ହେଇଛି ସମସ୍ତଙ୍କ ଅଗଣାରେ ସେ ସିନା ଗଙ୍ଗ ଶିଉଳିର ଶେଫାଳି ହେଇ ଫୁଲରେ ଫୁଟିଥିବା ରାତିରେ ଝରି ପଡିଛି କିନ୍ତୁ ସେ ଝରି ପଡ଼ିନି ସେ ସମସ୍ତଙ୍କ ଅଗଣାରେ ଗଙ୍ଗ ଶିଉଳି ହୋଇ ପ୍ରସ୍ଫୁଟିତ ପୁଷ୍ପ ହୋଇ ସୁବାସିତ ପୁଷ୍ପ ହୋଇ ସମସ୍ତଙ୍କ ଅଗଣାକୁ କୁସୁମିତ କରୁଛି ଯେତେ ମନ ପ୍ରାଣ ହୃଦୟରୁ ଆମେ ତାକୁ ଦୂରେଇଲେ ବି ସେ ଦୂରେଇ ଯାଉନି ଆମେ କେବେ ମାରୁ ଆପଣମାନେ ଯୋଉ କହିଲେ ମୁଁ ସମସ୍ତଙ୍କ ଠାରୁ ସାନ ମୋ ମା ପ୍ରଥମ ମାର ଆମେ କେବେ ବି ଜାଣିବାକୁ ପାଇନୁ ଆମର ମା ନାହିଁ ବୋଲି ଏମିତି ବି ଆମ ପିଲାମାନେ କୋଉଠି ରଖିବେନି ସେମାନେ ବି ଜାଣନ୍ତିନି ଆମ ମାର ଆଈ ହଉଛି ଆମ ମା ଆମେ କେବେ କାହାକୁ ଜଣେଇନୁ ସବୁବେଳେ ସେ ଫୋନ କଲେ ଆଗ କଣ କହିବ ଜାଣନ୍ତି ନା ଖାଇଛୁ ତୁ ତୋ ଛୁଆ ଖାଇଛନ୍ତି ସମସ୍ତଙ୍କ ହୃଦୟରେ ସେ ମା ନଥିଲା ସେ ଘରର ଅନ୍ନପୂର୍ଣ୍ଣା ଥିଲା ଖାଲି ଘରର ଅନ୍ନପୂର୍ଣ୍ଣା ନୁହେଁ ସେ ଯୋଗୀ ଠାରୁ ଭିକାରୀ ଠାରୁ ମୁନିଆ ଠାରୁ ଏମିତିକି ସମସ୍ତଙ୍କ ହୃଦୟର ମନର କଥା ବୁଝୁଥିଲା ମୁଠାଏ ଚାଉଳ ଦେଉନଥିଲା ସେ ସମସ୍ତଙ୍କ ମୁହଁରେ ଆର ଦେଇ ବଢେଇଥିଲା ବଡ ପଦାର ଜୀବନ ଥିଲା ଆଉ ଘରେ ବସିଥିଲା ତାର ଧୈର୍ଯ୍ୟ ତାର ଶକ୍ତି ଉପରେ ଆମେ ସତ ନମନ କରୁଛୁ କେବେ ବି ତାର ଶକ୍ତି ନେଇ ଆମେ ଆଜି ଶକ୍ତିମତ ହେଇ ଉଠିଛୁ ସେ ତାର ଧୈର୍ଯ୍ୟ ଶକ୍ତିର ବନ୍ଧୁ ବାଣ୍ଟି ଦେଇଛି ସ୍ୱାମୀଙ୍କୁ ହରାଇଲା ଅକାଳରେ ବି ପୁତ୍ରଙ୍କର ମୃତ୍ୟୁ ହୋଇନେଲା ଶେଷରେ ସେଟା ମନୋବଳ ମନ ପ୍ରାଣ କେବେ ବି ଭାଙ୍ଗି ନଥିଲା ସବୁବେଳେ କହେ ଭାଇର କଥା ମାନିବୁ ବଡ ଭାଇ ସାଙ୍ଗରେ ହାତ ଦେଇ ହାତ ଚାଲିବୁ ସେ କେବେ ବି ଜାଣିନଥିଲା ମୃତ୍ୟୁ ସତ୍ୟର ସତ୍ୟ ସାଙ୍ଗିନୀ ହେଲା ପରେ ବି ସେ ସତ୍ୟ ପ୍ରସ୍ଫୁଟିତ ଥିଲା ସେ ଗଙ୍ଗା ଥିଲା ସେ ଅନ୍ନପୂର୍ଣ୍ଣା ଥିଲା ସେ ଘରର ଲକ୍ଷ୍ମୀ ଥିଲା ସେ ଆମ ଜୀବନର ମନର ପ୍ରାଣ ଥିଲା ସେ ଆମକୁ କେବେ ବି ହତାଦର କରିନି ସେ ମୋର
जन्मभूमीच्या स्वर्गातही घरी अशी कथा ହେଉଛି ना ଯାବତ୍ ମରଣମ୍ ତାବତ୍ ଜନନମ୍ ଯାବତ୍ ଜନନମ୍ ଯଠରେ ଶୟନମ୍। ସେ ସିନା ଆଉ କୋଉଠି ଜନ୍ମ ନେଇଥିବ କିନ୍ତୁ ନା ସେଇ ଅଗଣାରେ ଅଛି, ଏଇ ହୃଦୟରେ ଅଛି, ଏଇ ଗଛ ଲତାରେ ଅଛି, ଏଇ ମାଟିରେ ଅଛି, ଏଇଠି ଓଡ଼ିଶାର ପାଟ ଭଉଣୀରେ ସେ ଅଗଣାରେ ସେ ଘରର ଲକ୍ଷ୍ମୀ। ଆଉ ଜାଣିଛନ୍ତି ଏଇ କେତେ ସମୟ ପୂର୍ବରୁ ଆପଣ ମାନଙ୍କ ଭିତରୁ କେହି ଜଣେ ବୟୋଜ୍ୟେଷ୍ଠ କହୁଥିଲେ ତାଙ୍କର ମୃତ୍ୟୁ ହେଲେ ସେ ସ୍ୱର୍ଗଗାମୀ। ହଁ ସେ ସତରେ ସ୍ୱର୍ଗଗାମୀ ହେଇଛି ସତ୍ୟ, କିନ୍ତୁ ଯୋଉ ପୁଣ୍ୟ ତିଥିରେ ସେ ଯାଇଛି ତାର ସେଦିନ କେତେ ଦିନ ଥିଲା ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ, ବୈଶାଖ ପୂର୍ଣ୍ଣିମା। ମହାପ୍ରଭୁ ଗୋରେଖନାଥଙ୍କର ସେ ବହୁତ ଭଲ ପାଏ। 2 ଦିନ ପୂର୍ବରୁ ତା ନାତି ନାତୁଣୀକି ନେଇକିରି ବି ସେ ଯାଇଛି, ବୁଲିଛି, ସବୁ କିଛି କରିଛି। ସେଦିନ ବି ପୂର୍ଣ୍ଣାହୁତି ଥିଲା ମହାପ୍ରଭୁ ଗୋରେଖନାଥଙ୍କର। ସେଦିନ ବି ଗୁରୁବାର ଥିଲା, ଘରର ଲକ୍ଷ୍ମୀ ପ୍ରତିମା ସେଦିନ ଘରର ଅଗଣାର ସ୍ୱର୍ଣ୍ଣ ପ୍ରସ୍ଫୁଟିତ ପଦ୍ମ ଫୁଲଟିଏ ସିଏ ଥିଲା। ସେ ଚାଲିଗଲା, ମଉଳିଗଲା। ଏ ଘରର ସୁଖ ଶାନ୍ତି ସେ ତଥାପି ବି କିଛି ନେଇନି। ଗଲାବେଳେ ବି ତା ପଣ ଦୋକାନୀରେ ଆମକୁ ପୋଛି ଦେଇଛି, ଆମର ଲୁହକୁ ପୋଛି ଦେଇଛି। 2 ଦିନ ପୂର୍ବରୁ ସେ ହସ୍ପିଟାଲରେ ଥିଲାବେଳେ ସମସ୍ତଙ୍କୁ କହିଛି, ଡକ୍ଟର ମାନେ ବି ତାକୁ କୁହନ୍ତି କେତେ ଭଲ ମ୍ୟାଡାମ, କେତେ ଭଲ। ସେ ତାର ନାଁକୁ ସାର୍ଥକ କରିଛି। ସମସ୍ତେ କହନ୍ତି ହସ୍ପିଟାଲରେ ଥିଲାବେଳେ ତୁମର ମା ତ ଏତେ ବର୍ଷର କିନ୍ତୁ ନାଁଟା କେମିତି ଏତେ ନୂଆ ଦେଇଛନ୍ତି, ରଶ୍ମିରେଖା ରାଉତ। ରଶ୍ମିରେଖା ତ ଗୋଟେ ନୂଆ ଜୀବନର ନୂଆ ପିଲାମାନଙ୍କର ନାଁ, କିନ୍ତୁ ନା ମୋ ମା ରଶ୍ମି। ରଶ୍ମି ମାନେ ଆପଣ ମାନେ ଜାଣିଛନ୍ତି, ରଶ୍ମି ମାନେ ଆଲୋକ। ସୂର୍ଯ୍ୟଙ୍କର ରଶ୍ମି ଯେମିତି ସମସ୍ତଙ୍କୁ ଆଲୋକିତ କରେ, ମୋ ମା ଆଜି ସମସ୍ତଙ୍କୁ ଆଲୋକିତ କରି ଚାଲି ଯାଇଛି। ତାର ପ୍ରଦୀପ ନିଭିନି, ତା ପ୍ରଦୀପ ଶତ ପ୍ରଜ୍ୱଳିତ ହେଇ ଜଳୁଛି। ତା ଚରଣରେ ଶତ କୋଟି ନମନ କରି ଆମେ ସମସ୍ତ ଭାଇ ଭଉଣୀ ମାନେ, ତାଠାରୁ ଭାଇ ଭାଉଜ ମାନେ, ଝିଅ ଜୟ ମାନେ, ନାତି ନାତୁଣୀ ମାନେ ସମସ୍ତେ ତା ପାଖରୁ ଆମେ ଏଥିପାଇଁ ଭିକ୍ଷା ମାଗୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ। ଜଗଜୀବନ ଧନ୍ୟବାଦ।